ତାକୁ ବୋହୂ ବେଶ କରାଯାଏ ଓ 6 ପ୍ରକାର ପିଠା ଓ 6 ପ୍ରକାର ତରକାରୀ ଆଉ ବିଭିନ୍ନ କାଞ୍ଜି ଏବଂ ଅନ୍ନ ଏସବୁ କରି ପୂଜା କରାଯାଇଥାଏ। ଏବଂ ଯେଉଁ ଗର୍ତ୍ତଟା କରାଯାଇଥାଏ, ସେଠାରେ କିଛି ଜୀବିତ ମାଛକୁ ଛଡ଼ାଯାଏ ଏବଂ ମାଛକୁ, ଛୋଟ କେରାଣ୍ଡି ମାଛକୁ ଛଡ଼ାଯାଇଥାଏ ଏବଂ ସେ ମାଛକୁ ବି ପୂଜା କରାଯାଇଥାଏ। ଭଗବାନଙ୍କର ଅବତାର ଯିଏକି ମତ୍ସ୍ୟ ଅବତାର, ତେଣୁ ମତ୍ସ୍ୟ ଅବତାର ମତ୍ସ୍ୟକୁ ପୂଜା କରାଯାଇଥାଏ। ଏଥିରେ ସନ୍ତାନମାନଙ୍କର ଶୁଭ ମନାସି ପୂଜା କରାଯାଇଥାଏ। ପ୍ରଥମାଷ୍ଟମୀ ପରଦିନ ଏହି ପୂଜାବିଧି ଅନୁଷ୍ଠିତ ହୋଇଥାଏ। ଉପକୂଳ ଓଡ଼ିଶାରେ ଏହି ପୂଜା କରାଯାଏ। ଶୁଖୁଆ ବୋହୂକୁ ମହିଳାମାନେ ମୁଣ୍ଡିଆ ମାରିଥାନ୍ତି। ଏହି ପୂଜା କଲେ ପୁଅ ପାଇଁ ବୋହୂ ମିଳିଯାଏ ବୋଲି ବିଶ୍ୱାସ ରହିଛି। ଏହି କାଞ୍ଜିଅଳାର ପ୍ରଥା ରହିଛି। ଏ କାଞ୍ଜି କାହିଁକି ପ୍ରସ୍ତୁତ ହୁଏ ନା, ବିଭିନ୍ନ ପ୍ରକାର ପନିପରିବା, ଯେହେତୁ ଆମର ଏଇଟା ହେଉଛି କୃଷି ପ୍ରଧାନ